ବର୍ଷ ଆରମ୍ଭରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତିରେ ବିଭ୍ରାଟ, ଉପାସରେ ରହିଲେ ଏକାମ୍ର କ୍ଷେତ୍ରର ଆରାଧ୍ୟ, ଅଣସେବାୟତଙ୍କ ପ୍ରବେଶକୁ ସେବାୟତ କଲେ ଆଳ, ପ୍ରଶାସନ ଡାକିଥିବା ବୈଠକ ହେଲା ବିଫଳ। ନୂଆବର୍ଷରେ ଲୋକେ ଭୋଜି ଭାତରେ ମାତିଥିବା ବେଳେ ଏପାଖେ ଉପାସରେ ରହିଥିଲେ ଏକାମ୍ର କ୍ଷେତ୍ରର ଆରାଧ୍ୟ ପ୍ରଭୁ ଲିଙ୍ଗରାଜ। ବର୍ଷ ଆରମ୍ଭରୁ ପ୍ରଭୁଙ୍କ ନୀତିକାନ୍ତିରେ ଦେଖାଦେଇଛି ଘୋର ବିଭ୍ରାଟ। ଭୋଗ ମଣ୍ଡପ ଚାଲିଥିବା ବେଳେ ଭୁଲ ବଶତଃ ପ୍ରବେଶ କରିଯାଇଥିଲେ ଜଣେ ଅଣସେବାୟତ। ଏହାକୁ ଆଳ କରି ବଡ଼ୁ ନିଜକ ନୀତି ବନ୍ଦ କରି ଘଟଣାର ତଦନ୍ତ ଦାବି କରିଥିଲା। ଏନେଇ ଆଜି ମନ୍ଦିର ପ୍ରଶାସନ ବୈଠକ ଡାକିଥିଲା। ବୈଠକରେ ବଡ଼ୁ ନିଜକ ଯୋଗ ଦେଇଥିବା ବେଳେ ବ୍ରାହ୍ମଣ ଓ ପୂଜା ପଣ୍ଡା ସେବାୟତ ଯୋଗ ଦେଲେନି। ସେଥିପାଇଁ ବାହାରି ପାରିଲାନି କୌଣସି ସମାଧାନର ରାସ୍ତା। ଏପରିକି ସମ୍ପୃକ୍ତ ଅଣସେବାୟତଙ୍କ ଲିଖିତ କ୍ଷମା ପ୍ରାର୍ଥନା ସତ୍ତ୍ୱେ ଆରମ୍ଭ ହୋଇପାରିନି ନୀତିକାନ୍ତି। ଆଲୋଚନା ହେଲା, ସବୁ କାଲି ଯାହା ଘଟଣା ଘଟିଲା ସବୁ ବିଷୟରେ ଆଲୋଚନା ହେଲା, ଏବଂ କାଲି ଯେଉଁ ବ୍ୟକ୍ତି ଯୋଗୁଁ ଭୋଗ ମାରା ହେଇଥିଲା ସେ ବ୍ୟକ୍ତିକୁ ମଧ୍ୟ ଡକା ହେଇଥିଲା। ସେ ମଧ୍ୟ ଦୁଃଖ ପ୍ରକାଶ କରିଲେ, ତାଙ୍କର ଭୁଲ ପାଇଁକି କ୍ଷମା ପ୍ରାର୍ଥନା କରିଲେ ଠାକୁରଙ୍କୁ, ଏବଂ ନୀତି କରିବା ପାଇଁ ସେ ମଧ୍ୟ ଅନୁରୋଧ କରିଲେ। ତେଣୁ ଆମ ନିଯୋଗ ତରଫରୁ ଆମେ ନୀତିରେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଅବହେଳା କରିନାହୁଁ କି ମହାପ୍ରଭୁଙ୍କ ନୀତି କେବେ ବନ୍ଦ କରିନାହୁଁ। ମୋର ଅନିଚ୍ଛା ସତ୍ତ୍ୱେ ମୁଁ କୌଣସି ଜାଣିଶୁଣି କୌଣସି ନୀତିର ବ୍ୟତିକ୍ରମ କରିବା ପାଇଁ ମୁଁ ସେଠି ପହଞ୍ଚିନଥିଲି। ତାଙ୍କର ଜଗିବା କଥା, ଭୋଗ ପଶିଛି ଅର୍ଥ ଜଣେ ଲୋକ ସେଠି ଜଗିକି ରହିବା କଥା ଯେ ବର୍ତ୍ତମାନ ଭୋଗ ଚାଲିଛି ବୋଲି, ତ ସେଠି କେହି ନଥିଲେ। ତ ଯେତେବେଳେ ଦେଖିଲି ଭୋଗ, ମୁଁ ବ୍ୟାକ୍ କରି ଆସିଲି। ଯେହେତୁ ମୋ ପାଇଁ ଠାକୁରଙ୍କର ନୀତିର ବର୍ତ୍ତମାନ ଅବସ୍ଥା ହୋଇଯାଇଛି, ତ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ମୋର ମାନେ କ୍ଷମା ପ୍ରାର୍ଥନା କରୁଛି। ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିବାକୁ ନେଇ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ହରି ମଲିଆ, ଯିଏ ଆମର କପିଳେଶ୍ୱରଙ୍କର ମଧ୍ୟ ସେବାୟତ, ସିଏ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଏବଂ ସିଏ ଅନିଚ୍ଛାକୃତ ଭାବରେ ତା ଭିତରେ ପଶିଯାଇଥିଲେ। ତେଣୁ ସିଏ କହିଲେ ଯେ ମୋର ଭୁଲ ପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ନିକଟରେ ମୋ ତ୍ରୁଟି ସ୍ୱୀକାର କରୁଛି ଏବଂ ଅନୁରୋଧ କରୁଛି ଟ୍ରଷ୍ଟ ବୋର୍ଡ଼କୁ ଠାକୁରଙ୍କ ନୀତି ସୁରୁଖୁରୁରେ ଚାଲୁ। ବଡ଼ୁ ନିଯୋଗର ସେକ୍ରେଟେରୀ ସିଏ ଆସିକରି ତାଙ୍କର ମତାମତ ରଖିଛନ୍ତି। ସେ ବି କହିଛନ୍ତି ଆମେ ଟ୍ରଷ୍ଟ ବୋର୍ଡ଼ଙ୍କ ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ଆମେ ସହମତି ଅଛୁ। କେମିତି ନୀତି କ୍ରାନ୍ତି ଠାକୁରଙ୍କର ନୂଆ ବର୍ଷରେ ଚାଲୁ ସେ ସମ୍ପର୍କରେ ସେ ତାଙ୍କ ମତାମତ ଦେଇଛନ୍ତି। ସିଆଇଟି ତାଙ୍କର ଲିଖିତ ଭାବରେ ତାଙ୍କର କ୍ଷମା ପ୍ରାର୍ଥନା କରିଛନ୍ତି, ଅନିଚ୍ଛାକୃତ ଭାବରେ ଯାହା ତାଙ୍କର ଭୁଲ ହେଇଗଲା ଏବଂ ସେଥିରେ ଭୋଗ ମରା ହେଇଗଲା ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଥିଲେ। ଏବଂ ତାପରେ ଆମେ ସବୁ ନିଜକୁ ପୁଣି ପୁନର୍ବାର ଜଣାଇଥିଲୁ ଯେ ନୀତି ଆରମ୍ଭ କରାଯାଉ, ଯାହା ସମସ୍ୟା ଅଛି ତାଙ୍କର ପରବର୍ତ୍ତୀ କାଳରେ ଟ୍ରଷ୍ଟ ବୋର୍ଡ଼ରେ ସମାଧାନ ହେବ ଯାହା ହେବ, କିନ୍ତୁ ଠାକୁରଙ୍କର ମର୍ଯ୍ୟାଦା ହାନି ନ ହେବା ପାଇଁ ନୀତିକାନ୍ତି ଆରମ୍ଭ କରାଯାଉ। ଅବଶ୍ୟ ମହାପ୍ରଭୁ ଲିଙ୍ଗରାଜ ଉପାସ ରହିବା ଇଏ ନୂଆ କଥା ନୁହେଁ, କିନ୍ତୁ ଏହାର ପୁନରାବୃତ୍ତି ମନ୍ଦିର ପ୍ରଶାସନ ପାରିବପଣିଆକୁ ପଦାରେ ପକାଇଛି। ସେପଟେ ସ୍ୱାର୍ଥ ପାଇଁ ସେବାୟତମାନେ ବାରମ୍ବାର ଶୃଙ୍ଖଳା ଭଙ୍ଗ କରିବା ଯୋଗୁଁ ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥାକୁ ହୋଇଛି ଆଘାତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।